ରେଢ଼ାଖୋଲ ଉପଖଣ୍ଡ କଦଳିଗଡ଼ ପଞ୍ଚାୟତର ଏଇଟା ହରିଜନ ସାହି। ଏଇଠି ଦୁଇଟା ନଳକୂଅ ଅଛି, କିନ୍ତୁ ନଳକୂଅ ଦୁଇଟା ନାମକୁ ମାତ୍ର ଅଛି। ପାଣି ନଳକୂଅରୁ ଦୂଷିତ ପାଣି ବାହାରୁଛି, ଯେଉଁଟା ପିଇବା ପାଇଁ ଉପଯୋଗୀ ନାହିଁ। ତଥାପି ସେମାନେ ଗୋଟେ କିଲୋମିଟର ପାଖାପାଖି ପିଇବା ପାଣି ପାଇଁ ଯାଉଛନ୍ତି, ଆଉ ସେଇଠୁ ବ୍ୟବହାର କରୁଛନ୍ତି। ବହୁତ ହଇରାଣ ହରକତ ହେଉଛନ୍ତି ଏଠିକାର ବାସିନ୍ଦା। ଆମ ସହିତ ଏମାନେ ଅଛନ୍ତି, ସେମାନେ ତାଙ୍କର ବହୁତ ଦିନ ଅଭିଯୋଗ ସେମାନେ ବାରମ୍ବାର ପ୍ରଶାସନକୁ ଜଣାଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସମାଧାନ ହୋଇପାରିନାହିଁ। ତେଣୁ ଆମେ ତାଙ୍କ ସାଙ୍ଗେ କଥା ହେବା, କ'ଣ ଅଭିଯୋଗ ତାଙ୍କର ଅଛି, ତାଙ୍କଠୁ କଥା ପଚାରିକି ବୁଝିବା। ପାଣି ହଳଦିଆ ବାହାରୁ ଯେ ପିଲା ବେଲକ ପି ହେଉନାହିଁ, ଆମେ ଯାଇକି ଅନି ଆଡ଼ୁ ପାଣିରେ ଗରିଏ ଗରିଆ ନେଇ ପିଉଛୁ, ଭାତ ରାନ୍ଧୁଛୁ, ହଳଦିଆ ହେଉଛି। ଏଇ ପାଣି କାଁ ବ୍ୟବହାର କରୁଛ? ଏଇ ପାଣି ଦ୍ୱାର ବାହାର ଖୋରିକିନା ଧୁଆ ମଜା କରୁଛୁ। କରୁଛ ତ ଏଇଟା କେତେ ବାଟ ଯାଇଛ ତମେ? ଖୁବ୍ ବାଟ ଯାଉଛୁ। ନାଇଁ କେତେ ବାଟ? ଖୁବ୍ କିଲୋମିଟର ଯାଉ ହବ ଯେ ହେନ ଅସୁବିଧା ହେଇଛି ତମକୁ? ବହୁତ ହଇରାଣ ହଉଥିବ ତ କିଲୋମିଟର ଚାଲି ଚାଲି? ହଁ ବହୁତ ହଇରାଣ। ବୋଲେ କାହାକୁ ଜଣେଇଥିଲେ ଏଇ ବାବଦରେ? ସବୁ ପଞ୍ଚାୟତରେ ଯାଇ କହିନୁ, ଭେଡ଼ବୁଲୁ କହିନୁ, ସରପଞ୍ଚ କହିନୁ, ସବକୁ କହିନୁ। ନାଇଁ କେବେ ହଁ ହଁ ହବ ହବ, ଆଇଲାନ ଆଇଲାନ ବୋଲୁଛନ୍, କେବେ ନାଇଁ ଦେବା। ସରକାରଙ୍କୁ ବାରମ୍ବାର ମାନେ ଜଣାଉଛନ୍ତି ସରକାରୀ କର୍ମଚାରୀଙ୍କୁ ଅଫିସରେ ଯାଇକି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସମାଧାନ ମଧ୍ୟ ହେଇପାରୁନାହିଁ। ଆହୁରି ଅଛନ୍ତି ସ୍ତ୍ରୀ ଲୋକ, ତାଙ୍କ ସହିତ ଆମେ କଥା ହେଇକି ବୁଝିବା। ଏଇଠି ଅଛନ୍ତି 10-12 ଜଣ ଘର, ଆଜିକାଲି କି ଆଜିକି ବହୁତ ଦିନ ହେଇଗଲାଣି ଏଇଠି ପାଣି ବହୁତ ଅସୁବିଧା ହେଉଛି, ଆମେ ବହୁତ କଷ୍ଟରେ ଚଳଉଛୁ। ହେଲେ ସରକାରକୁ ବହୁତ କହିବା ପରେ ବି ଆମ କଥା କେହି ଶୁଣୁନାହାନ୍ତି। ଏଇଠି ଯେତେ ବି ପିଲା ଛୁଆ ସମସ୍ତେ ଆମର ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି ଏଇଠି ପାଣି ପିଇବା ପାଇଁ, ତଥାପି ବହୁତ ସରକାରକୁ ଜଣେଇଲୁଣି, ଆମ କଥା କିଛି ବି ଶୁଣୁନାହାନ୍ତି। ଏଇଟା ଆମେ ସରକାରକୁ ଅନୁରୋଧ କରୁଛୁ, ଆମ କଥା ନିଶ୍ଚୟ ଶୁଣିବେ। ବର୍ତ୍ତମାନ ଖରାଦିନ ପାଖେଇ ଆସିଲାଣି, ଲୋକ ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି, ତଥାପି ସମସ୍ୟା ଅଛି, ଏମାନଙ୍କ ବହୁତ ଅସୁବିଧା ପାଉଛନ୍ତି। ଆହୁରି ସ୍ତ୍ରୀ ଲୋକ ଅଛନ୍ତି, ଦିନେ 12 ଘର ଅଛୁ ଯେ ପାଣି ଲାଗି ବହୁତ ଅଭାବ ହେଉଛୁ। ପାଣି ପୁନା ଲାଗି ଆମେ କେତେ 1 କିଲୋମିଟର ଦୂରକେ ଯାଉଛୁ, କୁଆଁରୁ ଘିଚୁଛୁ, ଗରିଏ ଗରିଏ ଆଣୁଛୁ, କେବେ ଛୁଆକୁ ବି ଭେଜୁଛୁ ପିଇବାର୍ ଲାଗି ଆଣସୁ, ବେଲେ ସେଟା ପିଆ ଖୁଆ କରସୁଁ, ଆର୍ ସେଟା ରନ୍ଧା ବଢ଼ା କରସୁଁ, ବର୍ତ୍ତନ ଭଡ଼ା ଧୁଆ ଧୁଇ କରସୁଁ, ପାଣି ପିଇ ନାଇଁ ଆସି, ପୁରା ଗନ୍ଧୁଥୁସି। ଇଟା ବି ସବୁ ଗନ୍ଧୁଛେ, ପୁରା ପାଣି ପିଇ ନାଇଁ ହେବାର ମୁହଁରେ ପୁରା ଏକଦମ ଅସ୍ପଟ ପାଣି ମାନେ ବାହାରୁଛେ, ସେଟା ମାନେ ଆମେ ଛାନି ଛୁନା କରେ ନେଇ କରେ ସେଟା ଆମେ ଘରମାନଙ୍କୁ ରଖୁଛୁ, ଆର୍ ପିଉଛୁ, ଆର୍ ଇଏ କରୁଛୁ, କହିକରି ଇଏ କରୁଛୁ। ଆମ ସାଙ୍ଗେ ସ୍ଥାନୀୟ ବାସିନ୍ଦା ବି ଅଛନ୍ତି, ସେ ବି କିଛି କହିବେ, ସେ ଅଫିସରେ ଯାଇକି ବାରମ୍ବାର ଅଭିଯୋଗ କରିଛନ୍ତି। ତମ ନାଁ ଭାଇ? ହଁ ରଞ୍ଜନ ସୁନା ଆଜ୍ଞା। କାଁ କାଁ କୁହ ତ, କାଁ କାଁ ତମର? ଆଜ୍ଞା 10-12 ହେଇଗଲାନ ଆଜ୍ଞା, ପାଣି କହି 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 କେହି ନାଇଁ ଶୁଣିବା ବାଗେ, ସରପଞ୍ଚ VLW ଯେତେ କହିନୁ, କଲେକ୍ଟର ଅଫିସକୁ ଯାଇକି ଆଜ୍ଞା ଆସିଲା ପରେ କହିଲେ ପାଣି ଟ୍ୟାଙ୍କିରୁ ଦେଇଦେବୁ, ସେଇ ଟ୍ୟାଙ୍କିରୁ ଦେଇଦେବୁ, ବର୍ଷ ହେଇଗଲା ଆଜ୍ଞା ପାଣି ନାଇଁ ଦେବାକୁ। ଆମର ପାଇପ୍ ଲଗେଇଛନ୍? ଆଜ୍ଞା ଲଗେଇଛନ୍, ଚେହେରା 5-6 ହେଲାନ ଭାଙ୍ଗିକି ପଡ଼ିଛି, କେହି କହିଲେ ବି ଶୁଣୁନାହାନ୍ତି। ନାଇଁ ପାଇପ୍ ଘରକୁ କନେକ୍ସନ୍ ହେଇଛି? ନାଇଁ ନାଇଁ ଘରକୁ କନେକ୍ସନ୍ ନାହିଁ। ନାଇଁ ଆଜ୍ଞା। ତ କାଁ କହିବା ଲାଗି ଚାହୁଁଛ? ଆଜ୍ଞା ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ, ଆମକୁ ପାଣି ସୁବିଧା ଦେଲେ ଭଲ ହେତା ଆଜ୍ଞା, ଏଇଟା ଆମେ ଚାହୁଁଛୁ। ସରକାରକୁ କହୁଛୁ ଏତିକି ଯେ ଆମ ପାଣି ଟିକେ ସୁବିଧା କଲେ ଆମେ ତାଙ୍କ ଧନ୍ୟବାଦ। ବାରମ୍ବାର ପ୍ରଶାସନକୁ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି, ଏଠିକାର ମହିଳାମାନେ ବହୁତ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ରହିଲା କେତେ ଦିନ ଲାଗୁଛି ସରକାର ଏମାନଙ୍କର ପାନୀୟ ଜଳର ବ୍ୟବସ୍ଥା ଠିକ୍ ଭାବରେ ସମ୍ପାଦନ କରିବାକୁ। ରେଢ଼ାଖୋଲ କଦଳିଗଡ଼ ଗ୍ରାମରୁ ରାଜାପାଲ, ଅର୍ଗସ୍ ନ୍ୟୁଜ୍।